ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଗାଈ ଗୁହାଳରେ ପରିଣତ ହେଲା ଭଳି ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ମୁଖ୍ୟ ରାସ୍ତା ରାଣୀବନ୍ଧଠାରୁ ଆରମ୍ଭ କରି ସମଗ୍ର ସହର ଏବଂ ଲିପ୍ଲାଇ ଛକଠାରେ ଗାଈ ମଇଁଷିର ଆଡ୍ଡା ସ୍କୁଲ ପାଲଟିଛି। ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ଗାଈ ଗୋରୁ ସମଗ୍ର ରାସ୍ତା ଓ ଫୁଟପାଥ କବ୍ଜା କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥାନ୍ତି। ସାଧାରଣ ଲୋକ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବସ୍ ଟ୍ରକ୍ ତ ଯିବା ଆସିବା ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏଥିପାଇଁ ପ୍ରଶାସନ ସବୁ ଜାଣିସୁଦ୍ଧା କୌଣସି ବ୍ୟବସ୍ଥା ଗ୍ରହଣ ନ କରିବା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଗାଈ ଗୋରୁ କାହାର, ଏମାନଙ୍କ ମାଲିକ କିଏ ଓ କ'ଣ ପାଇଁ ସେମାନଙ୍କୁ ରାଜରାସ୍ତାରେ ଛଡ଼ାଯାଇଛି, ଏହାର ଦାୟିତ୍ୱ ଏବଂ କର୍ତ୍ତବ୍ୟ କାହାର, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦିଗରେ ପ୍ରଶାସନ ସବୁ ଜାଣି ଚୁପ୍ ହୋଇ ବସିଛନ୍ତି। ଗାଈ ଗୋରୁର ଦୁର୍ଘଟଣା ଘଟିବା ସମୟରେ ବହୁ ସଂଗଠନ ସାମ୍ନାରେ ଆସିଥାନ୍ତି, ମାତ୍ର ତାଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ ସମୟରେ କାହାରି ମଧ୍ୟ ଦେଖା ମିଳିପାରୁନଥାଏ ବୋଲି ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରକୁ ସୁନ୍ଦର ଓ ସୁସ୍ଥ କରିବାକୁ ହେଲେ ପ୍ରଶାସନ ଏ ଦିଗରେ ଯଥାସମ୍ଭବ ପଦକ୍ଷେପ ନେବାକୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।